ପଖାଳ ଖାଉଛୁ ନୁଚୁଛି ବାଡ଼ି ଭିତରେ ପଖାଳ ଖାଉଛୁ ନାଲି ପଖାଳ ଖିଆଉଛୁ। ବାଡ଼ି ଭିତରେ ଭଜା ମୂଳା ଭଜା ବାଇଗଣଟାକୁ ଆଣି ଖାଇଦେଉନି ଏଇଠି ବାଡ଼ିରେ ଡରିଲୁ ସେଇଠି ନିଆଁ ନଗେଇଦେବୁ ଖାଇଦେବୁ ଆଉ। ମୂଳା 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 ପୁରା ଟଭା ମୂଳା ପୁଣି ଭଜା ମୂଳା ପୁଣି ଝୋଳ ମୁଁ ଖାଇଦେମି ସେଇଟା ଆଉ। ଏଠି କଲରା ଗଛ ଅଛି ବାଡ଼ି ଭିତରେ ପୁରା ଖାଉଛନ୍ତି। ବାବା ପଳଉଛି ପୁରା ଗାର୍ଡେନ୍ ଗାର୍ଡେନ୍ରେ ଖାଉଛ ବାଡ଼ି ଭେଣ୍ଡି ହଁ ଏଇଆ ଭେଣ୍ଡି ଅଛି ଏଇଠି ଚୁଲିଟା ଏଇଠୁ ନବଉନୁ